స్టూడెంట్స్ వెల్కమ్ బ్యాక్ టు అజిత్ సెనర్జీ క్వశ్చన్ అతి రిపీట్ రామ దశమ సమయంలో ఫాస్ట్ లో జోడియారా సమత సబ్సిడీ క్వశ్చన్ డిస్కషన్ కరివా ప్రతి ఆమె దృఘత్వం డిస్కషన్ కరివా తాపర ఆమె సరళ తుడి మధ్య డిస్కషన్ కరివా ఎర ప్రథమ ప్రశ్న దే చెక్క నంబర్ నా బందోత్కల జనమ కవితార ఉత్కళర వైశిష్ట్య లెక్క కర ఎర ఆన్సర్ దే చెవర్ లెక్క ఒడియా భాష సాహిత్య కు అనేక ఉల్లేఖ యోగ్య కృతి ప్రదాన కరితివా అనన్న సరస్వత సదవ ఉంటంతి కంతకవి లక్ష్మీకాంత మహాపాత్ర ప్రణామ ఉపరి ଉପନ୍ୟାସ ବୁଳାଶଙ୍କାରୀ ପରି ଗଳ୍ପ ଓ ବନ୍ଦୋତ୍କଳ ଜନନୀ ପରି ଦେଶାତ୍ମବୋଧ କବିତା ତେଣୁ ସୃଷ୍ଟିର ଏକ ଅନବେଦ୍ୟ ଉପାଦାନ ତାଙ୍କ ଦ୍ୱାରା ରଚିତ ବନ୍ଦୋତ୍କଳ ଜନନୀ କବିତାଟି ପାଠକଙ୍କୁ ଜାତୀୟତାବାଦ ଚିନ୍ତନ ତତ୍ତ୍ୱର ଉପଦ କରିବା ସହିତ ଉତ୍କଳର ବୈଶିଷ୍ଟ୍ୟକୁ ପ୍ରତିପାଦନ କରେ ଲେଖିଲେଖା ସୌନ୍ଦର୍ଯ୍ୟ ରମଣୀ ଚିତ୍ରଶାଳା ଉତ୍କଳ ସେ ଚିରହାସମୟ ଓ ଚିରଭାଷାମୟୀ ପବିତ୍ର ପୁରୋହିତ ତା ପାଦକୁ ପ୍ରତି ମୁହୂର୍ତ୍ତରେ ପ୍ରକ୍ଷାଳନ କରେ ତାଳ ତମାଳ ଆଦି ବୃକ୍ଷରାଜି ତା ତଟଦେଶରେ ସୁସଜ୍ଜିତ ସ୍ୱଚ୍ଛ ଶୈଳ ତଟିନୀ ତଟ ଜଳ କଳାଯୁକ୍ତ ପବନର ଶୀତଳତା ସଞ୍ଚାର କରେ ନେକ୍ସଟ ଲେଖିବା ଆନ୍ସର ଦିଏ ନା ତା ଶରୀର ନିଘଞ୍ଚ ଅରଣ୍ୟରେ ପରିପୂର୍ଣ୍ଣ ନାଳ ପର୍ବତମାଳା ତରଙ୍ଗ ପରି ସଭା ପାଆନ୍ତି ତା ପକ୍ଷରେ ବିହଙ୍ଗ ମାନଙ୍କ କଳାରବରେ ତାର ଆକାଶ ମୁଖରିତ ଚାଲିକ୍ଷେତ୍ରର ସବୁଜ ଜୀବା ମୂର୍ଚ୍ଛନା ତଳେ ହୃଦୟରେ ଯୋଗୀ ଋଷିଗଣ ସ୍ପର୍ଶରେ ଏହି ମାଟି ପବିତ୍ର ଜ୍ଞାନ ବିଜ୍ଞାନର ପାଠସ୍ଥଳୀ ଏହି ଉତ୍କଳ କଳା ଓ କାରୁକାର୍ଯ୍ୟର ସାମଗ୍ରୀ ଉତ୍କଳ ଅନେକ ମନ୍ଦିରରେ ସବିତ ତାର ଚାରୁ କଳା ମନ୍ତ୍ର ମୁଗ୍ଧ କରେ ଦଶକର ମନ ପୁଣ୍ୟତୀର୍ଥ ମାନଙ୍କର ସମୟର ଏକ ଏହି ମାଟି ଅନେକ ପରିକ୍ରମା ଯୋଦ୍ଧା ଓ ବୀରଙ୍କୁ ଜନ୍ମ ଦେଇଛି ଏହି ବୀର ପୁରୁଷ ଉତ୍କଳ ଜନନୀ ଶତ୍ରୁକୂଳର ରକ୍ତରେ ଏ ମାଟି ରଞ୍ଜିତ ହୋଇଛି ଏହାର ବିଜ୍ଞ ବିଦ୍ୱାନ ସନ୍ତାନଗଣ ସାରା ବିଶ୍ୱରେ ବିଦିତ କବି ସାହିତ୍ୟିକ ଓ ସୁପୁତ୍ର ମାନଙ୍କ ଦ୍ୱାରା ସର୍ବଦା ବନ୍ଧନୀୟ ଏହାର ଅନିନ୍ଦ କୀର୍ତ୍ତି ବିଶ୍ୱଭୁବନରେ ବିସ୍ତୃତ ଏଥିପାଇଁ ସେ ଧନ୍ୟ ଓ ପୁଣ୍ୟବତୀ ଥିଲା ଶରଣଧାତ୍ରୀ ଭାବେ ସେ ନମସ୍ୟ ତେଣୁ ଶେଷରେ ଲେଖିବାକୁ ମିଳୁଛି ନା କାନ୍ତ କବି କାନ୍ତ କମନୀୟ ପଦାବଳୀର ଉତ୍କଳତାର ମହାନ ତା ଓ ବୈଶିଷ୍ଟ ଭାବେ ବର୍ଣ୍ଣିତ କରିଛନ୍ତି ନେକ୍ସଟ ସେକେଣ୍ଡ କ୍ୱେଶ୍ଚନ ଲେଖିବା ନା ଗ୍ରାମରେ ଦେଖାଯାଉଥିବା ଏକ ପରିବର୍ତ୍ତନ ପରମ୍ପରା ସମ୍ପର୍କିତ ପଠିତ ପ୍ରବନ୍ଧକୁ ଭିତ୍ତି କରି ବର୍ଣ୍ଣନା କର ଏହାର ଆନ୍ସର ଲେଖିବା କଣ ହେଲା ନା ଲବ୍ଧ ପ୍ରତିଷ୍ଠିତ ପ୍ରତ୍ନତତ୍ତ୍ୱବିତ୍ ଗବେଷକ ଓ ଐତିହାସିକ କୁଟିଚନ୍ଦ୍ର ପାଣିଗ୍ରାହୀଙ୍କ ରଚିତ ପ୍ରବନ୍ଧ ମାନସ ପୁସ୍ତକରୁ ଜନବନ୍ଧୁ ଭୂମି ପ୍ରବନ୍ଧଟି ଆନିତ ତାଲିକା ସରଳ ସୁନ୍ଦର ପଲିମାଟିରେ ଗଢି ଉଠୁଥିବା ଏକ ପରିବାରତ୍ୱ ପରମ୍ପରା ପ୍ରସଙ୍ଗରେ ପ୍ରାରମ୍ଭିକ ଏଠାରେ ଆଲୋକପାତ କରିଛନ୍ତି ସମସ୍ତ ବାଦ ବିସମ୍ବାଦ ମତାନ୍ତର ମନାନ୍ତର ସତ୍ତ୍ୱେ ପଲ୍ଲୀ ବୁକୁରୁ ପ୍ରତିଟି ମଣିଷ ଜାତି ଧର୍ମ ନିର୍ବିଶେଷରେ ଏକତା ରୁଜୁର ବାନ୍ଧି ହୋଇଥାନ୍ତି ସେମାନଙ୍କ ମଧ୍ୟରେ ଭାଇ ଭଉଣୀ ମାମାଇ ମହସମାଛୀ ଦାଦାଖୁଡି ଆଦି କୌଣସି ନା କୌଣସି ସମ୍ପର୍କ ଗଢି ଉଠିଥାଏ ସମ୍ପର୍କର ଏହି ନିବିଡ଼ତା ସମଗ୍ର ପଲ୍ଲୀକୁ ଗୋଟିଏ ପରିବାରର ପରିଗଣିତ କରିଥାଏ ପୁଣି ସ୍ୱାର୍ଥର ବିଭେଦ ସତ୍ତ୍ୱେ କ୍ରମେ ଦେଶ ମଧ୍ୟରେ ପଲ୍ଲୀବାସୀଙ୍କ ଭିତରେ ଅନ୍ୟ ଏକ ପରିବାରତ୍ୱ ଭାବ ଆପଣା ଛାଏ ଜନ୍ମ ହୋଇଥାଏ ଜୀବନ ଜୀବିକାର ମୁଖ୍ୟ ମାଧ୍ୟମ କୃଷି ବା ମହାସମାରୋହ ପାଳିତ ହେଉଥିବା ପର୍ବପର୍ବାଣୀ ସବୁଥିରେ ପାରସ୍ପରିକ ସମ୍ପର୍କ ଓ ସହଯୋଗିତା ଆପଣରେ ଭାବ ଅଧିକ ଦୃଢ କରିବା ବଳିଷ୍ଠ ହୋଇଥାଏ ସଂକଳିତ କର୍ମ ଯୋଜନା ଓ ପରିବାର ଜୀବନଚର୍ଯ୍ୟା ସେମାନଙ୍କ ମଧ୍ୟରେ ଏକ ପରିବାରତ୍ୱର ପରମ୍ପରା ପ୍ରତିଷ୍ଠା କରିଥାଏ ଏହା ପଲ୍ଲୀମାଟିର ବିଶେଷତ୍ୱ ଅଟେ ସେ ଲାଷ୍ଟ ଶେଷରେ ଲେଖିବା ମିଳିଛି ନା ପଲ୍ଲୀମାଟିରେ ଗଢି ଉଠୁଥିବା ଏକ ପରିବର୍ତ୍ତ ପରମ୍ପରା ସମ୍ପର୍କରେ ପ୍ରାରମ୍ଭିକ ଚିଙ୍ଗଚରା ଦ୍ୱାରା ପରିଧାନ ଯୋଗ୍ୟ ପଦ୍ୟାଂଶଟି କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରଚିତ ବନ୍ଦୋତ୍କଳ ଜନନୀ କବିତାରୁ ଆନିତ ଏଠାରେ କବି ଉତ୍କଳ ଜନନୀର ମହାନତା ଓ ବୈଶିଷ୍ଟ୍ୟକୁ ଅବତରଣ କରିଛନ୍ତି ତାପରେ ଏଇଭଳି ଆରମ୍ଭ କରି ଜ୍ଞାନ ଓ ପ୍ରଜ୍ଞାର ମାଟି ଉତ୍କଳ ଅନେକ କବି ଓ ଲେଖକ ଏ ମାଟିରେ ଜନ୍ମ ନେଇଛନ୍ତି ସେମାନଙ୍କ ସୃଷ୍ଟି ସମ୍ଭାର ସାରା ବିଶ୍ୱକୁ ଚମକୃତ କରିଛି ଉତ୍କଳର ପାଣି ପବନରେ ଗଡ଼ାଇ ବାଣୀପୁତ୍ର ଓ କନ୍ୟାଦଳ ଉତ୍କଳ ଦେଶ ପ୍ରସୂତି ଜ୍ଞାନ କରିଛନ୍ତି ଉତ୍କଳର ଶୌର୍ଯ୍ୟ ବୀର୍ଯ୍ୟ ଓ ସୌନ୍ଦର୍ଯ୍ୟକୁ ବର୍ଣ୍ଣନା କରିବାରେ ସେମାନେ ସାଜିଛନ୍ତି ମୁଖର ଏହି ମହାନ କବି ଓ ସୁପୁତ୍ରଗଣ ଉତ୍କଳର ଗର୍ବ ଗରିମା ଓ ମହାନତାକୁ ପ୍ରକଟିତ କରିବା ସହିତ ଆବେଗପୂର୍ଣ୍ଣ ଭାବେ ତାର ବନ୍ଦନା ଗାନ କରିଛନ୍ତି ଉତ୍କଳ ଜନନୀ ସାଜିଛି ଧନ୍ୟ ପୁଣ୍ୟ ଚିର ସ୍ନାନଦାତ୍ରୀ ସେ ଚିର ନମସ୍ୟ ପୂଜନୀୟ ଉତ୍କଳ ଜନନୀ ପ୍ରତି କବିଙ୍କର ଭକ୍ତିଭାବ ଆବେଗ ପ୍ରଧାନ ଯୋଗ୍ୟ ଲେଖିବା ଏଠି କ ନମ୍ବର ନା ଏହା ମଧ୍ୟ ତାଙ୍କ କୃତକର୍ମର ପରିଣାମ ଲେଖିବା ଏହା ମଧ୍ୟ ଡଟ୍ କର୍ମର ପରିଣାମ ଲେଖିବା କଣ ନା ବିଶିଷ୍ଟ ଐତିହାସିକ ଓ ସୁପ୍ରସିଦ୍ଧ ପ୍ରତ୍ନତତ୍ତ୍ୱବିତ୍ କୃତଚନ୍ଦ୍ର ପାଣିଗ୍ରାହୀଙ୍କ ଅନ୍ୟବାଦୀ ସୃଷ୍ଟି ଜନନୀ ପ୍ରବନ୍ଧ ବୈଦେଶୀ ଆନିତ ତାହେଲେ ଲେଖିବା ଏଠି ମହାଭାରତର
ମହାନାୟକ ଶ୍ରୀକୃଷ୍ଣ ଅମରଜାତ ମାଧ୍ୟମରେ ଜନ୍ମଭୂମି ପ୍ରତି ବିଶେଷଜ୍ଞତାର ବିଷୟମୟ ଓ ପରିଣତ ସମ୍ପର୍କ ଶିକ୍ଷିତ ସମ୍ପ୍ରଦାୟକୁ ଟ୍ରାଭେଲିଗେଟର ଶ୍ରୀଚନ୍ଦ୍ର କରାଇଛନ୍ତି। ଦେଖିବା ତିନି ଦିନକୁ କଣ୍ଟ କରି କୃଷ୍ଣ ଗୋପପୁର ଛାଡ଼ି ସବୁ ଦିନ ପାଇଁ ମଥୁରାକୁ ଚାଲିଗଲେ। ନନ୍ଦ ଯଶୋଦା ପ୍ରେମମୟ ରାଧା ଆଉ ଗୋପାଳ ଗୋପୀ ଗୋପାଳ ଓ ପ୍ରିୟ ଗୋପଗୁରୁଙ୍କୁ ପ୍ରବର୍ଚ୍ଛିତ କରି ଆଉ କେବେ ଫେରିଲେ ନାହିଁ। ଅଷ୍ଟପାଟବଂଶୀ ଅବହେଳିତ ପୁତ୍ର କନ୍ୟା ଅଭ୍ରକଂସ ପ୍ରସାଦ ବିପୁଳ ଶୋଭ ଆଶ୍ଚର୍ଯ୍ୟରେ କାଳାତିପାତ କଲା। ଦେଖିବା ମାତ୍ର ଜନ୍ମଭୂମି ପ୍ରତି ତାଙ୍କର ଏଇ ଅର୍ଥନୈତିକତା ଅନୈକତା ଏଇ ଅନୈକତା ଓ ବିଶ୍ୱାସଘାତକତା ପାଇଁ ତାଙ୍କୁ ମଧ୍ୟ ବିଶ୍ୱ ପରିଣତ ହୋଇଯିବାକୁ ପଡିଥିଲା। ତାଙ୍କର ମଧ୍ୟ ବଂଶ ଗୋଷ୍ଠୀ ପରସ୍ପର ମଧ୍ୟ ଯୁଦ୍ଧ କରି ଧ୍ୱଂସ ହେଲେ। ଉତ୍ତୁଙ୍ଗ ପ୍ରସାଦ ଜଳମଗ୍ନ ହେଲା। ରାଜ୍ୟହୀନ ପୁତ୍ରହୀନ ଅବସ୍ଥାନ କୃଷ୍ଣ ଲଳିତ ଦଳୀରେ ଦୋଳମାନ ଥିବା ସମୟରେ ବେଦୀର ଲୋହସରରେ ବିଦ୍ଧ ହୋଇ ମୃତ୍ୟୁବରଣ କଲେ। ଏହିସବୁ ଥିଲା କୃଷ୍ଣଙ୍କର କଲାକ୍ରମ ପରିଣତି। ରାମଭୂମି ପ୍ରତି ପ୍ରବଞ୍ଚନା କଲେ ଏହି ଫଳ ହିଁ ଭୋଗିବାକୁ ପଡିବ ବୋଲି ପ୍ରାବଲିକରେ ଶିକ୍ଷିତ ଗୋଷ୍ଠୀଙ୍କୁ ସତର୍କ କରାଇଛନ୍ତି। ଶେଷରେ ଏଭଳି କିଛି ଲେଖିଲା ଜନ୍ମଭୂମି ଆଜି ବିଶେଷଘାତକତା ପରିଣତି ସମ୍ପର୍କରେ ପ୍ରାବଲିକଙ୍କ ମତ ମନ୍ତବ୍ୟ ସତ ଓ ବାସ୍ତବ। ଯଦି ଆଜିର ଭିଡ଼ିଓ ଭଲ ଲାଗିଛି ତେବେ ଲାଇକ୍ ସବସ୍କ୍ରାଇବ୍ କରି ଥ୍ୟାଙ୍କ ୟୁ ଫର୍ ୱାଚିଂ।